ଶାସ୍ତ୍ରରେ ଯାହା ଲେଖା ଥାଏ ସେସବୁକୁ ତୁମେ କେବେ ପଢ଼ି ନଥାଅ। ଶାସ୍ତ୍ରରେ ଯାହା ଥାଏ ତୁମେ ତାକୁ ନୁହେଁ, ତୁମେ ଯାହା ପଢ଼ିପାର ତୁମେ ତାକୁ ହିଁ ପଢ଼ିଥାଅ। ଏ କଥାକୁ ଟିକେ ତୁମକୁ ବୁଝିବାକୁ ପଡ଼ିବ। ଯଦି ତୁମେ ଗୀତାକୁ ପଢ଼ ବା ଅନ୍ୟ କୌଣସି ଉପନିଷଦକୁ ପଢ଼ ବା ବାଇବେଲ ପଢ଼ କି କୁରାନ ପଢ଼, ତେବେ କ'ଣ ତୁମେ ଭାବୁଛ ଯେ ଯେତେ ସାରା ଲୋକ ଏହାକୁ ପଢ଼ନ୍ତି ସେମାନେ ସମସ୍ତେ ଏହାର ଗୋଟିଏ ଅର୍ଥକୁ ବୁଝନ୍ତି? ନା, କେବେ ନୁହେଁ। ଯେତେ ସାରା ଲୋକ ପଢ଼ନ୍ତି ସେତେ ସାରା ହିଁ ଅର୍ଥ ବାହାରି ଆସେ। ଶାସ୍ତ୍ରରୁ ଯାହା ଆପଣ ବୁଝନ୍ତି ତାହା ଶାସ୍ତ୍ରରୁ ନୁହେଁ, ବାସ୍ତବରେ ତାହା ଆପଣଙ୍କ ଜ୍ଞାନ, ଆପଣଙ୍କ ବୁଦ୍ଧିମତାରୁ ହିଁ ଆସିଥାଏ। ଆଉ ଏହା ସ୍ୱାଭାବିକ ମଧ୍ୟ ହୋଇଥାଏ। ଯେତିକି ମୋର ବୁଦ୍ଧି ହୋଇଥିବ, ଯାହା ମୋର ସଂସ୍କାର ହୋଇଥିବ, ତାକୁ ହିଁ ମୁଁ ସାହାରା କରିବି। ଯାହା ମୋର ଶିକ୍ଷା ହୋଇଥିବ ସେସବୁକୁ ହିଁ ମୁଁ ସାହାରା କରି ଏ ଶାସ୍ତ୍ରକୁ ବୁଝିବି। ତେଣୁ ଯେବେ ତୁମେ ଗୀତାକୁ ବୁଝିନିଅ ତ ଏହା କେବେ ମାନିନେବ ନାହିଁ ଯେ ତୁମେ ଭଗବାନ କୃଷ୍ଣଙ୍କର ବଚନକୁ ବୁଝିନେଲ। ବାସ୍ତବରେ ତୁମେ ତୁମର ହିଁ ବଚନକୁ ବୁଝିଲ। ଆଉ ସେଥିପାଇଁ ହିଁ ଶାସ୍ତ୍ରରେ ସତ୍ୟ ଲେଖା ଥିଲେ ମଧ୍ୟ ଶାସ୍ତ୍ରକୁ ପଢ଼ି ତୁମେ ସତ୍ୟକୁ ଉପଲବ୍ଧ ହୋଇପାରିବ ନାହିଁ। କିନ୍ତୁ ଯଦି ତୁମେ ସତ୍ୟକୁ ଉପଲବ୍ଧ ହୋଇସାରିଛ ତେବେ ଶାସ୍ତ୍ର ତୁମ ସମଝରେ ନିଶ୍ଚିତ ଭାବରେ ଆସିଯିବ।